ମିଡ଼ିଆ ବାବଦରେ ଆପଣ କିପରି ଜାଣିଲେ? ମୋ ନାଁ ଶଶାଙ୍କ ସର ଦାସ, ଆଉ ମୁଁ ଆମର ମୁକ୍ତିଞ୍ଜ କଲେଜ ତାଙ୍କ ଠାରୁ ଓଡ଼ିଆ ୱିକିପିଡ଼ିଆ ବିଷୟରେ ଜାଣିବାକୁ ପାଇଲି। ଆଉ ମୋର ଗୋଟେ ଓଡ଼ିଆ ୱିକିପିଡ଼ିଆ ବିଷୟରେ ଜାଣିବାକୁ ପାଇଲି। ଆଉ ମୋର ଗୋଟେ ଜାଣିବାର ଇଚ୍ଛା ବି ଗୋଟେ ମୋର ବେଶୀ ଜାଣିବାର ଇଚ୍ଛା ଥାଏ, ଯେଉଁଟା ୱିକିପିଡ଼ିଆରେ ମୁଁ କିଛି ଜାଣିଲି, ତେଣୁ ତା ସେଥିରେ ଆଉ କିଛି ମିଶାଇବାକୁ ମୁଁ ଚାହିଁଲି। ଓଡ଼ିଆ ୱିକିପିଡ଼ିଆର କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା? ସବୁ ମୋତେ ଭଲ ଲାଗେ, କିନ୍ତୁ ମୋର ବେଶୀ ଭାଷା ଜ୍ଞାନ ଉପରେ ଇଚ୍ଛା ବେଶୀ ଜାଣିବାକୁ, ତେଣୁ ଅନ୍ୟମାନଙ୍କୁ ବି ଜାଣନ୍ତୁ ସେଇଟା ବି ଇଚ୍ଛା। ଆଚ୍ଛା, ୱିକି ଅଭିଧାନ ଆଉ ଓଡ଼ିଆ ୱିକିପିଡ଼ିଆ ଭିତରୁ ଆପଣଙ୍କର କେଉଁଠି ଅଧିକ ଆଗ୍ରହ ଲାଗେ ଲେଖିବା ପାଇଁ? ମୁଁ ଦୁଇଟାକୁ ତ ମାନେ ଯେମିତି ଆମର ଜାଣ ଭାଇ ଭଳିଆ କହିବି, କିନ୍ତୁ ଯେହେତୁ ଆମର ଓଡ଼ିଆ ୱିକିପିଡ଼ିଆ ଆଉ କ'ଣ କଲେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ? ପ୍ରଥମେ ତାଙ୍କୁ କହିବାକୁ ପଡ଼େ, ଦେଖନ୍ତୁ ସେଇଟା କ'ଣ ତାରେ ଅଛି, ସେଇଟା ଦେଖନ୍ତୁ, ତାପରେ ସେମାନଙ୍କୁ କୁହାଯିବ ତମେ ଏବେ ସହଯୋଗ କର କି କ'ଣ। ଓଡ଼ିଆ ୱିକିପିଡ଼ିଆରେ କ'ଣ ସବୁ ଅସୁବିଧା ରହିଛି? ଅସୁବିଧା ଯେମିତି ଆମର ଉଦ୍ଗ୍ରୀବ କି ଉଦ୍ଘାଟନ ଏସବୁ ଯେମିତି ଲେଖିଲା ଗୋଟେ ଅସୁବିଧା ହେଉଛି, ମଧ୍ୟ ଆମର ଯେମିତି ଦ୍ୱିତୀୟ ଧ ଲେଖା ହେଉଛି କି ଧର ଝିଅ ପ୍ରାୟ ରହୁନି ଟିକେ, ସେଇଟା ଗୋଟେ ଅସୁବିଧା। ଆଉ ଆଉ ଆମର ଟିକେ ଯେହେତୁ ଆମେ ସବୁ ଅଧିକାଂଶ ଅଧା ପାଠୁଆ ଯେମିତି ଅଛୁ, ଆମ ପାଇଁ ଯେମିତି ଯେ ଉପଦେଷ୍ଟା ଯେମିତି ପଟନିକାଲ କିଛି ଯେଉଁ ପଟନିଷ୍ଟ କି ଆମର ଓଡ଼ିଆ ପ୍ରଫେସର ଭାଷାଗତ ବି ଟିକେ ଏସବୁ ଦରକାର। ଧନ୍ୟବାଦ ଧନ୍ୟବାଦ।